ପ୍ରଥମେ ଦେଖିଛୁ କ୍ୟାଣ୍ଡିଡେଟର କ୍ୱାଲିଫିକେସନ, ଦ୍ୱିତୀୟ ଚରିତ୍ର। ଆଜିକାଲି ଯେଉଁ ଟାଇପ୍ର ସବୁ ସୁଗର, ନିଶା ଦ୍ରବ୍ୟ, ମଦ ଇତ୍ୟାଦି ଖାଇ ପଇସା ପତ୍ର ଗୁଡ଼ାକ ବରବାଦ କରି ଯେଉଁ ଭଳିଆ ଯୁବକ ହେଉଛନ୍ତି, ସେ ଯୁବକକୁ ଆମେ ଦେବୁନି କି ଦେଇନୁ। ଯାହାଙ୍କର ସୋସାଇଟିରେ ନାଁ ଅଛି, ଗାଁରେ ନାଁ ଅଛି, ୱାର୍ଡ଼ରେ ନାଁ ଅଛି, ଲୋକଙ୍କ ପାଖରେ ନାଁ ଅଛି, ସୁନାମ ରହିଛି ଏବଂ ଆଭିଜାତ ଘରର ଆର୍ଥିକ ସ୍ଥିତି ଭଲ, ସେଇ ଟାଇପ୍ର ଲୋକଙ୍କୁ ଆମେ ଟିକେଟ୍ ଦେଇଛୁ। ଆମେ କୌଣସି କ୍ରିମିନାଲ, କୌଣସି କେସ୍ରେ ଇନଭଲ୍ଭ, ଗଣ୍ଡଗୋଳରେ ଇନଭଲ୍ଭ, କେସ୍ରେ ଜଡ଼ିତ ସେଭଳିଆ କ୍ୟାଣ୍ଡିଡେଟ୍ କେବେ ଆମେ ଦେଇନୁ। ଫେୟାର୍ ପିଲାଙ୍କୁ ଦେଇଛୁ, ଯେମିତି ଭବିଷ୍ୟତରେ ସେ ସେବା କରିବେ, ଲୋକଙ୍କର କାର୍ଯ୍ୟରେ ଲାଗିବେ। ଏଇଟା କେତେ ଗରିବ ଲୋକ ଉପକାର ପାଆନ୍ତେ, କେତେ ଗରିବ ଯୁବକ ଯୁବତୀ ସୁଯୋଗ ପାଉଛନ୍ତି। ଏ ଯେଉଁ ମାସ୍ ରାଲି, ଡେଲି ଖାଇବା, ଡେଲି ମଦ, ଡେଲି ପଙ୍ଗତ, ଡେଲି ରାଲି, ଡେଲି ଅସ୍ତ୍ରଶସ୍ତ୍ର ବାଣ୍ଟିବା, ଡେଲି ଲୁଗାପଟା ବାଣ୍ଟିବା, ଏସବୁ ବନ୍ଦ ହେଇଯିବା ଦ୍ୱାରା ଗୋଟେ ବଢ଼ିଆ ଗାଁ ଗହଳିର ସହରର ଯୁବକ ଯୁବତୀ ସୁଯୋଗ ପାଉଛନ୍ତି। ପଇସା ନାହିଁ ବୋଲି ସେମାନେ ବାହାରୁ ନଥିଲେ, ଏଇନା ବହୁତ ବିନା ପଇସା ବାଲା ମୁଁ ଦେଖୁଛି ଆମ କଂଗ୍ରେସ ଦଳରେ। ଯେଉଁ ଟିକେଟ୍ ଦେଇଛୁ ଯେଉଁ ସରପଞ୍ଚ କାଲି ଫାଇଲ୍ କରିବେ, ବହୁତ ବଢ଼ିଆ ଯୁବକ, ଯାହାଙ୍କ ନାଁ କେସ୍ ନାହିଁ, କିଛି ନାହିଁ, ଲୋକସେବା କରିବା ପାଇଁ ସେମାନେ ଆସିଛନ୍ତି, ସୋସିଆଲ ୱାର୍କର, ଆମେ ସେଇ ଟାଇପ୍ର ଦେଇଛୁ, ଖୁବ୍ ଭଲ ହେବ।